ବିଭିନ୍ନ ଷ୍ଟିକର ଘରେ ଅଠା ସାହାଯ୍ୟରେ, ଏମିତି ଅଠା ସାହାଯ୍ୟରେ ଆମେ ଲଗେଇକି ମୁଁ ଗୋଟେ ଦୁଇଟି ରାକ୍ଷୀ ବି ମଧ୍ୟ ବନେଇଛି ନିଜେ ହାତ ତିଆରି। ମାଳିମାନଙ୍କୁ ନେଇକି ଆପଣଙ୍କର ପିଲାମାନଙ୍କ ପାଇଁ ଏମିତି ରାକ୍ଷୀ ଆମେ ନିଜେ ବନେଇ ପାରିବୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ରାକ୍ଷୀ ଆମେ ନିଜେ ଘରେ ଆରାମସେ ବନେଇ ପାରିବୁ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି, ଆପଣମାନେ ଥରେ ଆମ ରାଷ୍ଟ୍ରର ସୁରକ୍ଷା କଥା ଭାବନ୍ତୁ। ଯେଉଁମାନେ ଆମ ରାଷ୍ଟ୍ର ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ କଥା କହିଛନ୍ତି। ମୋଦିଜୀଙ୍କର ଆହ୍ୱାନରେ ଚଳିତ ବର୍ଷ ବହୁ ସଂଖ୍ୟାରେ ମହିଳାମାନେ ନିଜ ଆର୍ଥିକ ଅନାଟନରୁ ବାହାରିବା ପାଇଁ ଏ କରୋନା ସମୟରେ ଘରେ ନିଜେ ହାତ ତିଆରି ବହୁ ସଂଖ୍ୟାରେ ରାକ୍ଷୀ ବନାଉଛନ୍ତି ଓ ତାକୁ ବିକ୍ରି ମଧ୍ୟ କରୁଛନ୍ତି। ଆମେ ଲୋକାଲ ସାମଗ୍ରୀକୁ ଗୁରୁତ୍ୱ ଦେବୁ, ଭୋକାଲ ଫର୍ ଲୋକାଲ। ଆମ ଲୋକାଲ ପ୍ରଡ଼କ୍ଟକୁ ଆମେ ଗୁରୁତ୍ୱ ଦେବୁ। ଆତ୍ମନିର୍ଭର ଭାରତ ଯେଉଁ ଅଭିଯାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତାକୁ ଆମେ ସମସ୍ତେ ସମର୍ଥନ ଜଣାଇ, ଆମେ ସମସ୍ତେ ମିଳିମିଶି ହାତକୁ ହାତ ମିଶାଇ, ଆମେ ଏକ ହେଇ ସମସ୍ତେ ଏ କରୋନା ଲଢ଼େଇରେ କରୋନାକୁ ହରେଇବାରେ ଅଛି, ଆମ ଦେଶକୁ ଜିତେଇବାକୁ ଅଛି। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁ ଭଳିଆ କରାଳ ଚିତ୍ର, ଦିନକୁ ଦିନକୁ କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁ ଭଳିଆ କରୋନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ନୁହଁ, ଭାରତ ଆମ ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି, ଆମେ ସମସ୍ତେ ବାହାରକୁ ଯିବା ବନ୍ଦ କରିବା, ମାସ୍କ ବ୍ୟବହାର କରିବା। ଆବଶ୍ୟକ ନ ପଡ଼ିଲେ ବାହାରକୁ କୌଣସି କାମରେ ବି ଆମେ ଯିବାନି। ଜୀବନ ଥିଲେ ଜୀବିକା ନିଶ୍ଚିତ ଆସିବ। ପ୍ରଥମେ ଗୁରୁତ୍ୱ ଆମ ଜୀବନକୁ ଦେବା। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏ ଲଢ଼େଇରେ କରୋନା ହାରୁ, ଆମେ ସମସ୍ତେ ଜିତୁ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ହାତ ତିଆରି ରାକ୍ଷୀ ସମସ୍ତେ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ।